देखिए कौन चलती सार एटा कौन चलती कुड़ाकुड़ चलती कौन गछ लगे ना कौन लगे ना कौन सब ନାଇଁ ଆଜ୍ଞା हाँ ମାନେ ନିରୀହ ପଶୁପକ୍ଷୀ ମାନଙ୍କ ପାଇଁ ତାଙ୍କର ପାନୀୟ ଜଳ ବ୍ୟବସ୍ଥା ତେଣୁ ଜେଆରସି ଆମ ପ୍ରକାଶ ସାର୍ଙ୍କର ମାର୍ଗଦର୍ଶନରେ ତଥା ତାଙ୍କର ପୃଷ୍ଠପୋଷକତାରେ ପାନୀୟ ଜଳର ବ୍ୟବସ୍ଥା ରହିଛି। ଆଉ ସେଥିପାଇଁ ସହଯୋଗ କରୁଛନ୍ତି ଲୋକ ଦେଖନ୍ତୁ ଆମର ଏବେ ପ୍ରସ୍ତୁତ ହୋଇସାରିଛି ପଶୁପକ୍ଷୀମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ତାର ପୃଷ୍ଠପୋଷକତା ଆମର ଏଇ ଯେଉଁ ପାନୀୟ ଜଳ ବ୍ୟବସ୍ଥାର ହିରୋ ଅତ୍ୟୁକ୍ତି ହେବ ନାହିଁ ଆମର ପ୍ରକାଶ ସାର୍, ଯିଏକି ଏଇ ଲେପନ ଦେଇ ସୁନ୍ଦର ଭାବରେ ସଜାଉଛନ୍ତି ଯେମିତି ତାଙ୍କର କିଛି ବି ଅସୁବିଧା ହେବ ନାହିଁ, ସେମାନେ ପାନ କରିବେ, ଜଳପାନ କରିବେ। ତ ଏହାକୁ ନିରୀକ୍ଷଣ କରି ତର୍ଜମା କରି ଗୋଟେ ସୁନ୍ଦର ରୂପରେଖ ଦେଇଥିବା ବିଜ୍ଞାନ ଶିକ୍ଷକ ସହିତ ଇକୋ କ୍ଲବର ଷ୍ଟାର୍, ତେଣୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜଣେ ପକ୍ଷରୁ। ଆଉ ଏହାର ଯେଉଁ ପରିକଳ୍ପନା ଦାୟିତ୍ୱ ଭାର ନେଇଥିଲେ ଆମର ପ୍ରକାଶ ସାର୍, ସେ ଆଜିର ହିରୋ। କାମରେ ସେ ବ୍ୟସ୍ତ ରହିଛନ୍ତି, ସବୁବେଳେ ଅହରହ ନିତ୍ୟ ପ୍ରତିଦିନ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି, ସ୍କୁଲ ପାଇଁ, ପିଲାମାନଙ୍କ ପାଇଁ। ଆଉ ଏମିତି ଯିଏ କଥା କହିପାରୁନାହିଁ ମାନଙ୍କ ପାଇଁ ଚିନ୍ତା କରି ତାଙ୍କର ଜଳପାନୀୟ ବ୍ୟବସ୍ଥା ଏଇ ଗ୍ରୀଷ୍ମ ଅବକାଶରେ କେମିତି କରିବେ ସେଥିପାଇଁ ଦେଖିପାରୁଥିବେ ବର୍ତ୍ତମାନ ସୁନ୍ଦର ଭାବରେ ଆସି ପହଞ୍ଚିଲେ ମନ୍ଦିର ତାଙ୍କ ପାଇଁ ବସିବା ପାଇଁ ଲଗାଯିବ, ସେମାନେ ବସିକି ଆରାମରେ ପାଣି ପିଇପାରିବେ, ତାକୁ ଧ୍ୟାନ ରଖି ବ୍ୟବସ୍ଥା ଚାଲିଛି। ଇଏ ହେଉଛନ୍ତି ଆମର ପ୍ରକୃତରେ ବିଦ୍ୟାଳୟର ଗୁରୁ, ମହାଗୁରୁ। ସୁନ୍ଦର ପରିକଳ୍ପନାରେ ଆଜିର ଏହି ସୁନ୍ଦର ପାନୀୟ ଜଳ ବ୍ୟବସ୍ଥା ପକ୍ଷୀମାନଙ୍କ ପାଇଁ ହୋଇପାରିଛି। ତାପରେ ଏଠି ଅଛନ୍ତି ହେଉଛନ୍ତି ଆମର ବାରିଶା, ଯାହାଙ୍କର ପ୍ରତିଟି ଆଇଡ଼ିଆ ପୁରା ଝାଳ ନାଳ ହେଇକରି ପକ୍ଷୀମାନଙ୍କ ପାଣିର ବ୍ୟବସ୍ଥା ଶୁଣିବା ମାତ୍ରେ କମ୍ପ୍ୟୁଟର କାମକୁ ପଛରେ ପକାଇ ଦୌଡ଼ି ଆସି ଆମକୁ ସହଯୋଗ କରିବା ପୁଣି ଆହୁରି ସୁନ୍ଦର ଭାବରେ ପାନୀୟ ଜଳ ପିଇପାରିବେ ଯେମିତି ବ୍ୟବସ୍ଥା କରିବା ପାଇଁ କେଉଁଠୁ ନା କେଉଁଠୁ ସଂଗ୍ରହ କରି ବାଡ଼ି ଆଣି ଟାଇପ୍ର ମଧ୍ୟ କରାଯାଉଛି। ତା ଟାଇପ୍ର ହେଇଗଲା ପ୍ରକାର ପ୍ରୟାସ ପରୀକ୍ଷଣ ନିରୀକ୍ଷଣ ମାଧ୍ୟମରେ ସାଇଣ୍ଟିଫିକାଲି ୱେରେ କରୁଛନ୍ତି ସାଇନ୍ସ। ଏବେ ପ୍ରସ୍ତୁତ ହୋଇସାରିଛି ଲୋକମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା। ଆରାମରେ ନିଶ୍ଚିନ୍ତରେ ନିରାନନ୍ଦରେ ଜଳପାନ କରିପାରିବେ।